ଉପାନ୍ତରେ ଉପେକ୍ଷିତ ଭବିଷ୍ୟତ, ନବରଙ୍ଗପୁରରେ ଶିକ୍ଷକ ମରୁଡ଼ି। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ନବରଙ୍ଗପୁରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ସାଂଘାତିକ ଖେଳ। ଶିକ୍ଷା ଭିତ୍ତିଭୂମିର ଅଭାବ ସାଙ୍ଗକୁ ଶିକ୍ଷକଙ୍କ ଅଭାବ, କେମିତି ପଢ଼ିବେ ପିଲା, କେମିତି ଗଢ଼ିବେ ଭବିଷ୍ୟତ। ଏପରିକି ପ୍ଲସ୍ ଟୁ ସିଟ୍ ସଂଖ୍ୟା ବୃଦ୍ଧି କରିବାକୁ ସରକାର ଯୋଜନା କରୁଥିଲେ ବି ସିଟ୍ ସଂଖ୍ୟା ବୃଦ୍ଧି କଲେ ବି ଏହାର କାଣିଚାଏ ଫାଇଦା ବି ପିଲାଙ୍କୁ ମିଳିବନି। ପ୍ଲସ୍ ଟୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବାକୁ ପର୍ଯ୍ୟାପ୍ତ ଅଧ୍ୟାପକ ନାହାନ୍ତି। ସ୍ଥିତି ଏମିତି ଯେ ପ୍ରତି 400 ପିଲାଙ୍କ ପାଇଁ ଜଣେ ମାତ୍ର ଅଧ୍ୟାପକ ରହିଛନ୍ତି। ଯଦି ବି ପିଲା ନାମ ଲେଖାଇବେ ତେବେ ପଢ଼ିବେ କେଉଁଠି ଏବଂ କିଏ ପାଠ ପଢ଼ାଇବ ବୋଲି ପ୍ରଶ୍ନ ଉଠିଲାଣି। ନବରଙ୍ଗପୁର ଜିଲ୍ଲାର ଚାନ୍ଦହାଣ୍ଡି, ରାଇଘର, ଝରିଗାଁ, କୋଡ଼ିଙ୍ଗା, ମୈଦଲପୁର, ଖାତିଗୁଡ଼ା, ନବରଙ୍ଗପୁର ଏବଂ ଉମରକୋଟ ସବୁଠି ସ୍ଥିତି ସଙ୍ଗୀନ। ଏପରିକି ନବରଙ୍ଗପୁର, ଡାବୁଗାଁ ଏବଂ ଉମରକୋଟଠାରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ପ୍ଲସ୍ ଟୁ କଲେଜ ରହିଥିବା ବେଳେ ସେଠାରେ ମଧ୍ୟ ସ୍ଥିତି ସଙ୍ଗୀନ। ଯେଉଁ ପରିମାଣରେ ଶିକ୍ଷାଟା ଛାତ୍ରଛାତ୍ରୀଙ୍କୁ ଦରକାର ସେଇଟା ମିଳିପାରୁନାହିଁ। ଉପଯୁକ୍ତ ପରିମାଣରେ ଲେକ୍ଚର କଲେଜରେ ଆଭେଲେବଲ୍ ରହୁନାହାନ୍ତି, ଯାହା ରହୁଛନ୍ତି ଗେଷ୍ଟ ଫାକଲ୍ଟି, ତାଙ୍କେ ଦିନ ଆଇଲେ ଦୁଇ ଦିନ ଛୁଟି, ଆଉ ରହିଲେ ପରମାନେଣ୍ଟ କାହିଁ ବହୁତ ଏଠି ନାହାନ୍ତି। ଚଳିତ ବର୍ଷ ଆମ ନବରଙ୍ଗପୁର ଜିଲ୍ଲାରେ ରେକର୍ଡ ସଂଖ୍ୟକ 90ରୁ ଅଧିକ ପ୍ରତିଶତ ମେଟ୍ରିକରେ ପିଲାମାନେ ପାସ୍ କରିଛନ୍ତି ଏବଂ ସେହି ତୁଳନାରେ ଖବର ଜଣାଯାଉଛି ଯେ ସିଟ୍ ସଂଖ୍ୟା ପ୍ଲସ୍ ଟୁରେ କମ୍ ଅଛି, କିନ୍ତୁ ସରକାର ମଧ୍ୟ ସିଟ୍ ବୃଦ୍ଧି କରିବା ପାଇଁ ଯୋଜନା କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସିଟ୍ ବୃଦ୍ଧି କରିବା ଅପେକ୍ଷା ତତ୍ସହିତ ଆମେ ଯଦି ଭିତ୍ତିଭୂମିରେ ବିକାଶ କରିବା ତେବେ ଆମେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରିବୁ ମୁଁ ଆଶା କରୁଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ପାସ୍ କଲେ ଏବେ ପଢ଼ିବେ କେଉଁଠି, କଲେଜ ନାହିଁ, ଟିଚର ଷ୍ଟାଫ ଲେକ୍ଚର ଷ୍ଟାଫ ନାହାନ୍ତି, କଲେଜ ଖାଲି ଖୋଲିଦେଲେ ହେବ ନାହିଁ, ସରକାରଙ୍କୁ ଅନୁମତି କରାଯାଉଛି କଲେଜ ଖୋଲିଦେଲେ ହେବ ନାହିଁ, ତା ପାଇଁ ଅଧ୍ୟାପକ ଦିଅନ୍ତୁ। ପ୍ରତ୍ୟେକ କଲେଜରେ ଅଧ୍ୟାପକଙ୍କର ଅଭାବ, ଭିତ୍ତିଭୂମିର ଅଭାବ, ଏବଂ ଆମର ଏଠି ଯେଉଁ 2 ସରକାରୀ ବିଦ୍ୟାଳୟ ଅଛି ଏବଂ ଅନ୍ୟାନ୍ୟ ସବୁ ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ କଲେଜ ରହିଛି, ଏହି କଲେଜ ଗୁଡ଼ିକରେ ଅଧ୍ୟାପକ ସଂଖ୍ୟା 400 ପିଲାକୁ ଗୋଟେ ଅଧ୍ୟାପକ। ଯଦି ସରକାର ପିଲାଙ୍କୁ ସିଟ୍ ବଢ଼େଇକରି କଲେଜରେ ପରୀକ୍ଷା ବା କ୍ଲାସ୍ ପାଇଁ କରୁଛନ୍ତି, ଭିତ୍ତିଭୂମିର ବିକାଶ କରିବେ, ତା ସହିତ ପିଲାମାନଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ବା ଅଧ୍ୟାପକଙ୍କର ନିର୍ଦ୍ଦିଷ୍ଟ ନିଯୁକ୍ତି ଦେବେ। ଏବେ ସିଟ୍ ସଂଖ୍ୟା ସହ ଅଧ୍ୟାପକଙ୍କ ସଂଖ୍ୟା ଉପରେ ମଧ୍ୟ ନଜର ପକାନ୍ତୁ। ଚନ୍ଦାହାଣ୍ଡି ଯୁକ୍ତ 2 କଲେଜରେ ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ମୋଟ ସିଟ୍ ସଂଖ୍ୟା 960, କିନ୍ତୁ ଅଧ୍ୟାପକ ମାତ୍ର 4 ଜଣ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯୁକ୍ତ 2 ବିଜ୍ଞାନ ପାଇଁ ଏଠାରେ ଜଣେ ମଧ୍ୟ ଅଧ୍ୟାପକ ନାହାନ୍ତି। ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲିଛି ପାଠପଢ଼ା। ଝରିଗାଁରେ ମୋଟ 768 ସିଟ୍, କିନ୍ତୁ ଅଧ୍ୟାପକ ଅଛନ୍ତି କେବଳ 4 ଜଣ। କୋଡ଼ିଙ୍ଗାରେ 640 ସିଟ୍, କିନ୍ତୁ ଅଧ୍ୟାପକ ଅଛନ୍ତି 6 ଜଣ। ନବରଙ୍ଗପୁର ଏବଂ ଉମରକୋଟ ମହିଳା ମହାବିଦ୍ୟାଳୟରେ 640 ଲେଖାଏଁ ସିଟ୍ ଅଛି, କିନ୍ତୁ ଅଧ୍ୟାପକ ଅଛନ୍ତି ମାତ୍ର 6 ଜଣ। ମୈଦଲପୁରରେ 512 ସିଟ୍, କିନ୍ତୁ ଅଧ୍ୟାପକ ଅଛନ୍ତି 5 ଜଣ। ରାଇଘରରେ 904 ସିଟ୍, କିନ୍ତୁ ଅଧ୍ୟାପକ ଅଛନ୍ତି 8 ଜଣ। ଖାତିଗୁଡ଼ାରେ 768 ସିଟ୍, କିନ୍ତୁ ଅଧ୍ୟାପକ ଅଛନ୍ତି 10 ଜଣ। କେଉଁ ବିଭାଗରେ ଜଣେ ତ ଆଉ କେଉଁ ବିଭାଗରେ ଶିକ୍ଷକ ଖାଲି? ଫାର୍ଷ୍ଟ ଇୟର ମିଶିକି 384 ଆଉ ସେକେଣ୍ଡ ଇୟର ବି 384 ଅଛନ୍ତି, ତ ଟୋଟାଲ ମିଶିକି 800 ପାଖାପାଖି ପିଲା ପୁଅ ଝିଅ ମିଶି ପାଠ ପଢ଼ୁଛନ୍ତି। ତ ଶିକ୍ଷକ ବି 5 ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି। ତ ସେବେ ସରକାର ଯେହେତୁ ସିଟ୍ ବଢ଼େଇଛନ୍ତି, ଏବେ 10ମ କ୍ଲାସ୍ର ପୁରା ରିଜଲ୍ଟ ଭଲ ଆସିଛି, ତ ସରକାର ସିଟ୍ ବଢ଼େଇଛି, ତ ଲେକ୍ଚରମାନଙ୍କୁ ମିଶା ଟିକେ ଆଣିଥିଲେ ଆମ ପାଠପଢ଼ାରେ ମିଶା ବହୁତ ସୁବିଧା ହୋଇପାରିଥାନ୍ତା। ପିଲାମାନେ ଯେଉଁ ହାରରେ ବୃଦ୍ଧି ମାନେ ପାସ୍ ହାର କରିଛନ୍ତି, ସେଇ ହିସାବରେ କଲେଜରେ ଲେକ୍ଚରମାନଙ୍କର ମଧ୍ୟ ନିଯୁକ୍ତି ହେବା ଦରକାର ଅଛି, ଆଉ ଲେକ୍ଚରମାନେ ନିଯୁକ୍ତି ହେଲେ ଯାଇକି ପିଲାମାନଙ୍କର ପାଠପଢ଼ାରେ ଅଗ୍ରଗତି ହୋଇପାରିବ। ଯେହେତୁ ସିଟ୍ ବୃଦ୍ଧି ହେଲା କିନ୍ତୁ ସେହି ପରିମାଣରେ ଲେକ୍ଚର ନିଯୁକ୍ତି ହୋଇନାହାନ୍ତି। ଏକ୍ଜାମ୍ପଲ ଯାହାକି ଆମର ଝରିଗାଁ କଲେଜରେ 768 ପିଲାଙ୍କୁ 5 ଲେକ୍ଚର। କେବଳ ଯେ କଲେଜ ସରକାର କଲେଜ ବଢ଼େଇଦେଲେ ଯେଉଁଠି ସେଇଠି କଲେଜ ଖୋଲିଦେଲେ ହେବନି, ତାର ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକ ରହିଛି, ଫାକଲ୍ଟିସ୍ର ଆବଶ୍ୟକ ରହିଛି। ପ୍ରଥମେ ଫାକଲ୍ଟିସ୍ ଆପଏଣ୍ଟମେଣ୍ଟ ଦିଅନ୍ତୁ, ତାପରେ ଯାଇକରି ପିଲାମାନଙ୍କୁ ସେଠାରେ ଜଏନ୍ କଲେ ତାଙ୍କର ଭବିଷ୍ୟତ କଥା ସେମାନେ ଭବିଷ୍ୟତ ଉଜ୍ଜଳ ହେବ।
नवरंगपुरु सुमित घंट, उमरकोटरु संतोष पात्र एवं झरीगारु त्रिनाथ हरुआ रिपोर्ट, अर्गस न्यूज़।